ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଜାନୁଆରୀ ମାସ 8 ତାରିଖ ସୋମବାର ଦିନ 2024। ଆଜିର ଧ୍ୟାନ ହେଉଛି ହଜି ଯାଇଥିବା ଖୁସି, ପ୍ରେରିତ 8:7-8। କାରଣ ଅସୁଚି ଆତ୍ମା ବିଷ୍ଟ ଅନେକ ଲୋକଙ୍କଠାରୁ ସେହି ଆତ୍ମାଗୁଡ଼ାକ ଉଚ୍ଚସ୍ୱରରେ ଚିତ୍କାର କରି ବାହାରି ଆସିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତୀ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ। ସେଥିରେ ସେ ନଗରରେ ମହା ଆନନ୍ଦ ହେଲା। ସମୀରଣ ସହରରେ ବହୁତ ଖୁସିର କାରଣ କ'ଣ ଥିଲା? କାରଣ ରୋଗୀମାନେ ସୁସ୍ଥ ହୋଇଥିଲେ, ପକ୍ଷାଘାତ ଓ ଛୋଟା ସୁସ୍ଥ ହୋଇଥିଲେ ଏବଂ ଅସୁଚି ଆତ୍ମାଗୁଡ଼େ ପଳାଇ ଯାଇଥିଲେ। ଯେତେବେଳେ ପ୍ରଭୁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରନ୍ତି ସେତେବେଳେ ସୀମାହୀନ ଆନନ୍ଦ ଥାଏ ଏବଂ ତୁମେ ପବିତ୍ର ଆତ୍ମାଙ୍କ ଆନନ୍ଦର ବନ୍ଦ ହେବା ଉଚିତ ନୁହେଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଦାନ ଗ୍ରହଣ କରିବା ଉଚିତ। ପବିତ୍ର ଆତ୍ମାଙ୍କ ଦାନଗୁଡ଼ିକ ତୁମ ଭିତରେ ଈଶ୍ୱରଙ୍କ ଶକ୍ତି ଆଣିଥାଏ ଏବଂ ତୁମେ ଅଧିକାର ଏବଂ ପ୍ରାଧାନ୍ୟ ଗ୍ରହଣ କରିବ। ଶାରୀରିକ ଦୁର୍ବଳତା ଏବଂ ଅସୁସ୍ଥତା ହେତୁ ଅନେକ ଜୀବନରେ ଶାନ୍ତି ହରାଇଛନ୍ତି। ସେମାନେ ନିଜ ପରିବାରକୁ ସେମାନଙ୍କ ଦାୟିତ୍ୱ ତୁଲାଇବାକୁ ଅସମର୍ଥ ପିଲାମାନେ ଏବଂ ପରମେଶ୍ୱରଙ୍କ ନିକଟକୁ ସେମାନେ ସେମାନଙ୍କର ରୋଜଗାରର ଅଧିକାଂଶ ଅଂଶ ଚିକିତ୍ସା ଖର୍ଚ୍ଚରେ ଖର୍ଚ୍ଚ କରନ୍ତି ଏବଂ ଅସୁସ୍ଥ ଶଯ୍ୟାରେ ସେମାନଙ୍କ ଜୀବନର ସୁବର୍ଣ୍ଣ ସମୟ ନଷ୍ଟ କର। ଯେତେବେଳେ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଲେ ସେ ଅସଂଖ୍ୟ ଚମତ୍କାର କଲେ। ଶାସ୍ତ୍ରକୁ ଈଶ୍ୱର ନାଜରିତର ପ୍ରଭୁ ଯୀଶୁଙ୍କୁ ପବିତ୍ର ଆତ୍ମା ଏବଂ ଶକ୍ତିରେ ଅଭିଷିକ୍ତ କଲେ, ଯିଏ ଭଲ କାମ କରିବାକୁ ଲାଗିଲେ ଏବଂ ସୈତାନ ଦ୍ୱାରା ଦଳିତ ହୋଇଥିବା ସମସ୍ତଙ୍କୁ ସୁସ୍ଥ କଲେ, କାରଣ ଈଶ୍ୱର ତାଙ୍କ ସହିତ ଥିଲେ। ପ୍ରେରିତ 10:38। ଯେତେବେଳେ ପ୍ରଭୁ ତୁମ ଜୀବନରେ ହସ୍ତକ୍ଷେପ କରନ୍ତି ସେ ତୁମର ସମସ୍ତ ରୋଗ ଏବଂ ଦୁର୍ବଳତାରୁ ସୁସ୍ଥ ହେବେ ଏବଂ ସମସ୍ତ ସ୍ୱାସ୍ଥ୍ୟ ଏବଂ ସୁଖ ତୁମକୁ ଫେରାଇ ଦିଆଯିବ। ତୁମେ ଆଉ ତୁମର ଶତ୍ରୁ ସହିତ ଯୁଦ୍ଧ କରିବ ନାହିଁ, ଯଦିଓ ସୈତାନ ଚୋରି କରିବାକୁ, ହତ୍ୟା କରିବାକୁ ଏବଂ ବିନାଶ କରିବାକୁ ଆସେ, ପ୍ରଭୁ ସେହି ସମସ୍ତ ବିରୁଦ୍ଧରେ ଠିଆ ହୁଅନ୍ତି ଏବଂ ତୁମକୁ ଜୀବନ ପ୍ରଦାନ କରନ୍ତି ଏବଂ ତୁମେ ଏହାକୁ ଅଧିକ ପରିମାଣରେ ପାଇପାରିବ। ଥରେ ଅଜମା କାରଣରୁ ନିଶ୍ୱାସ ନେବାରେ ଅସୁବିଧା ଭୋଗୁଥିବା ଭଉଣୀ ଆଧ୍ୟାତ୍ମିକ ସଭାରେ ଭାଗ ନେଇଥିଲେ ଏବଂ ସଭାର ଶେଷ ଦିନରେ ସେ ଆଗକୁ ଆସିଲେ ଏବଂ ଈଶ୍ୱରଙ୍କ ସେବକ ସେହି ସ୍ତ୍ରୀ ପାଇଁ ଜୋରରେ ପ୍ରାର୍ଥନା କଲେ ଏବଂ ମହିଳା ସୁସ୍ଥ ହୋଇ ସମ୍ପୂର୍ଣ୍ଣ ବିଶ୍ୱାସରେ ସଭାସ୍ଥଳ ଛାଡ଼ିଥିଲେ ଏବଂ ତାଙ୍କ ଜୀବନରେ ଅଜମା ରୋଗର ପୁନରାବୃତ୍ତି ହୋଇନଥିଲା। ପ୍ରଭୁ ଯାହା ଦେଇଛନ୍ତି ତାହା ନିଶ୍ଚିତ ଅଟେ, ତାଙ୍କ ଜୀବନରେ ଆଉ ସେହି ରୋଗର ଚିହ୍ନ ନଥିଲା। ଚମତ୍କାରର ପ୍ରଭୁଙ୍କର ଆରୋଗ୍ୟ ହେତୁ ସେହି ଭଉଣୀ, ତାଙ୍କ ପରିବାର ଏବଂ ଈଶ୍ୱରଙ୍କ ସେବକ ସମସ୍ତେ ଖୁସି ହେଲେ। ସେଥିପାଇଁ ସହରରେ ବହୁତ ଆନନ୍ଦ ଥିଲା ବୋଲି ସେଦିନର ପଦରେ ଉଲ୍ଲେଖ କରାଯାଇଥିଲା। ଈଶ୍ୱରଙ୍କ ସନ୍ତାନମାନେ ପ୍ରଭୁ ଆପଣଙ୍କ ପ୍ରତ୍ୟେକଙ୍କ ମାଧ୍ୟମରେ ଆପଣଙ୍କ ସହରରେ ଏତେ ବଡ଼ ଆନନ୍ଦ ଆଣିବାକୁ ଇଚ୍ଛା କରନ୍ତି। ଧ୍ୟାନ କରିବା ପାଇଁ ରୋମିଓ 8:11। ଆଉ ସେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ସେହି ତୁମମାନଙ୍କଠାରେ ବାସ କରନ୍ତି। ତେବେ ସେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ ସେ ତୁମମାନଙ୍କଠାରେ ବାସ କରୁଥିବା ଆପଣ ଆତ୍ମାଙ୍କ ଦ୍ୱାରା ତୁମମାନଙ୍କ ମର୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।